यूट्यूबर भाई भौणी मानक जय जगन्नाथ। ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ ଲିକୁର ଗୋଡ଼ ବହୁତ ଖରାପ ଆଉ ସେ ବହୁତ କଷ୍ଟ ବି ପାଉଛି। ତେଣୁକରି ଗାଧୋଇବା ଲାଗି ବ୍ୟସ୍ତ ହେଲା ଆଉ ମୁଁ ତାକୁ ଜରି ବାନ୍ଧିକିନି ତା ଗୋଡ଼କୁ ତାକୁ ଗାଧୋଇକି ଆଣିଛି। କେମିତି କାନ୍ଦୁଛନ୍ତି ଦେଖନ୍ତୁ, ତାକୁ ବହୁତ କଷ୍ଟ ହେଉଛି। କାଢୁଛି ଧନ କେତେ କଷ୍ଟ ଭଗବାନ ଦଉଛନ୍ତି ତାକୁ। ତା ପାଟି ନ ଖୋଲେ ଠାକୁର କେତେ କଷ୍ଟ ଦଉଛନ୍ତି। ଦେଖେଇଲୁ ଧନ, ଦେଖେଇଲୁ। ଦେଖନ୍ତୁ ଭାଇମାନେ କେମିତି ତା ଗୋଡ଼ ହେଇଛି, ସେ କେତେ କଷ୍ଟ ପାଉଛି ଆଉ କାନ୍ଦୁଛି ବି ପ୍ରବଳ, ଯାହାକି ଧୈର୍ଯ୍ୟର ବାହାରେ। ଝିଅ ଯେତେବେଳେ କାନ୍ଦୁଛି ତ ମା ତ କଷ୍ଟ ତ ସମ୍ଭାଳି ହବନି ନା। ତ ଲିକୁ ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।